180,000 ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ଅରଡ଼ା ବଜାର ରେଲୱେ କ୍ରସିଂ ନିକଟରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଅଭିଯୁକ୍ତ ଏସ୍କେ ରଫିଙ୍କୁ ଗିରଫ କରାଯାଇଛି। ଏସ୍କେ ରଫିଙ୍କର ଘର ପଶ୍ଚିମବଙ୍ଗ ପଞ୍ଚକୁଳରେ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ପାଖରୁ 1 କିଲୋ 380 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। 2020ରୁ ଏବେ ପର୍ଯ୍ୟନ୍ତ ଏସ୍ଟିଏଫ୍ 57 କିଲୋ ବ୍ରାଉନ୍ ସୁଗାର ଜବତ କରିଛି। ତେଣୁ ଆମର ଗୋଟେ ଟିମ୍ ଯାଇ ବାଲେଶ୍ୱର ସଦେପୁଣ୍ଡା ପୋଲିସ ସହାୟତାରେ ସେ ଲୋକଟାକୁ ଧରିଲୁ। ତା ନାଁ ହେଉଛି ଶେଖ ରଫିକ ଇଲିଆସ ରୁବା, ସନ୍ ଅଫ୍ ସିଟ୍ ଜୁଲି ଫୁକର। ତା ଘର ପଞ୍ଚକୁଳା, ୱେଷ୍ଟ ବେଙ୍ଗଲ। ସେ ରହିଆସୁଛି ବାଲେଶ୍ୱର ଅଡ଼ ବଜାରରେ ମସଜିଦ ଗଳିରେ, ଥାନା ସଦେପୁଣ୍ଡା ଏରିଆରେ ରହୁଥିଲା। ତାର ସର୍ଚ୍ଚ କଲାବେଳୁ ତା ପାଖରୁ 1 କିଲୋ 380 ଗ୍ରାମ 1380 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ ଏସ୍ଟିଏଫ୍ ପିଏସ୍ କେସ୍ ହେଇଛି। ଏସ୍ଟିଏଫ୍ ପିଏସ୍ କେସ୍ ନମ୍ବର 18 ଡେଟେଡ୍ 7/9/2022 ଅଣ୍ଡର ସେକ୍ସନ୍ 21C ରେଡ୍ ସେକ୍ସନ୍ 29 NDPS ଆକ୍ଟ 1985। ଏବଂ ତାକୁ ଆଜି ବାଲେଶ୍ୱର ସ୍ପେଶାଲ ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟରେ ପ୍ରୋଡ୍ୟୁସ୍ କରାଯିବ, ତାକୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ରକି ନାୟକଙ୍କ ରିପୋର୍ଟ, ଦୁମାଣି ଟିଭି।